एकादश स्कंद सप्तमोऽध्याय श्रीशुक उवाच आनंदे परीक्षित आगे शुक कहन्ति अनुरागे ब्रह्माशंकर पुरंदर संगते चंद्र दिवाकरम कुबेर नल वरुण गंधर्व किन्नर चारण सुसाधु सिद्ध देवगण द्वादश विश्वदेवा पुणम पितृगोयक करियादि गंधर्व यक्ष जे प्रसिद्धि नाग अप्सरा विद्याधरे आदि जेते अनुचरे मिलिले चढ़ी निज जाने द्वारका कृष्ण दर्शने मनुष्य रूपे नर हरि देवकी गर्भे अवतरी निर्गुण ब्रह्म जन हि तेजस विस्तारी जगते जेजस कलमस हरे जार स्मरणे प्राणितरे ताहार दर्शन अर्थे रात्रे मिलिले शून्यपते देखिले द्वारका मंडल जही विजय आदि मूलम भुवन मंगल श्रीमुख देखिले खंडे भव दुख तारकापुरे सर्वसिद्धि जही सेवंती अष्टनिधि सर्वसंपद मूल स्थान देखिले हरे प्राणी मनम भुवन मानक उपमा के मुखे कहे गुण सीमा आकाश मार्गे देवे थाई जय शबद तुंडे गाई नयन नु पुष्पवाणी प्रोक्षण करी गंगा पाणी मल्लिका जाति पारिजात विचित्र माला अप्रमितम वृष्टि करती कृष्ण देहे सुगंध जलधारा प्राय पुष्पे आच्छादि जदुकूल जेसने समुद्र उलल सकल देवे कमेले जय शबद मुख ओळे कपले बेनी कर देई बोलती कृष्ण मुख चाहि नमो गोविंद हे अच्युत तु नाथ प्राणी पंचभूतम तोहर भय चरण शेष जनक शरणम सर्व इंद्रिय बुद्धि मन प्राणादि ए दश पवनम ए आदि विषय सकले शरण तोर पादमूले से पाद पद्म सुख हेजी मुनिये भक्ति भावे भजी आरूढ़ जोगी जोग बले निश्चले हृदय कमले आराधि अभय चरण निश्चिंते पशिलु शरण अशेष जन हृदय गते कर्म वासनारे झुकते निमिषे ध्यान तो संगरे रवि जेसने अंधकारे भव जलधि सुख नाव तोर चरण पद्मनाभ आंबे सकल देवगण पशिलु तो पादे शरण तु नाथ भकत जीवन शेष भुवन पावनम तु नाथ रज गुण धारी विधाता रूपे सृष्टि करीम सात्विके विष्णु रूप होई पालन करु नाथ तुई तमे संहारु अंतराले तो लीला माया जो बळे सृष्टि पालन संहारण क्रमरे संसार कारणम स्वभावे तुझे सर्वदेई तु भुंजु प्राणी की भुंजाई से दोष न लागई तोरे नलिनी दल जेने निरे तु पूर्ण पवित्र ठाकुर शरण गलु तो पयरम तु नाथ पवित्र समान निश्चित सुख तोर स्थान एणु तु संसारे दुर्लभ तेणु न लागे शुभाशुभम विविध व्रत तप दान जोग समाधि आत्मज्ञानम ए आदि सकल साधने पवित्र न हुअन्ति जने तोहर नाम दश गुण जे करे श्रवण कीर्तनम श्रद्धा भक्ति शुद्ध चित्ते तो रूप ध्यान हृदगते सर्वदेवंक मुख्य ज्ञान संथ जनक हृदय ध्यान तोर चरित शुद्धा पान निरते करे जार मनम से प्राणी भवु जानती तरी विप्र न करे कर्म करीम भक्ति रे प्रीति नाही जार से काई जाने तो पयर तो हृदय देवकीर बला भक्ते दियंती वनमाला स्वभावे प्रदोषिता होई देखी कमला न सई मणई सपतणी प्राय तेणु लंबई तोर दे तथापि देखी तो बदन सपत्नी भाव छाड़ी मन निवेशित पयरे कमल माळे पूजा करे एणु अभय पद्म पाद हरई दुरित विषादम तोते हो त्रिविक्रम रूपे आंबे जे देखिलु प्रत्यक्षे तो नाभि कमलु प्रत्यक्षे चरण गला अंतरिक्षे करी पारे ताहा हेतु अद्भुत जेने धूमकेतु ब्रह्मांडे चरण बाजिला समदे पृथ्वी कंपिला ब्रह्मांड फाटी पाद तले गंगा पड़िला अंतराले तीनि भुवने तेज राशि ध्वज पताका प्राय दिशे असुर कुल भयंकर आंबर दुख भय हरम सुजन सुख भोग अर्थे खड़कु वृजि न प्रापते से पाद पद्मे भगवान पवित्र कर आंब मनम जे पाद भव सिंधु सेतु अशुभ गण धूमकेतु अशेष लोक ज्ञान गुरु आंबर मंगल विस्तारु ओ नाथ तोर महिमा के कही पारे गुण सीमा नासार रंध्रे रजु भेदी जेने वृषभ दृढ़े बांधी से पुणी बंदी साड़े तांती अनन्य हिंसा आचरती ब्रह्मादि देवे से मते जंत्रित तोहर आयते तु काल रूपी दामोदर प्रकृति पुरुषर पर तेणु तु पुरुष पुराण तोर भय चरणम अभय बर दीक्षा गुरु आंबर मंगल विस्तारु सृष्टि पालन संहारण तु नाथ जगत तारण तु नाथ काल रूप धरु प्रकृति पुरुष संहारु एबेनी तोर तहु जात प्रथमे करंती जगतम
ପ୍ରକୃତି ପୁରୁଷ ବିକାରେ ବିଶ୍ୱ ଅଙ୍କୁର ଗର୍ଭେ ଧରେ। ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁତୁ ଉଦୟ। ଧରଣୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସାତ। ଏ ଯେ ଶପଥ ଆବରଣ ବ୍ରହ୍ମାଣ୍ଡ କରଇବି ଆଣ। ତୋର ଭିତରେ ସଂସାର ରଚନା ଚତୁର୍ଦଶ ପୁରମ୍। ସ୍ଥାବର ଆଦି ଚାରି ବର୍ଣ୍ଣ ମଧ୍ୟରେ ବିରାଜେ ତ୍ରିଭୁବନ। ଭନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣା ଶୟଳେ। ଜୀବନ ରୂପ ତୁମ୍ଭେ ଧର ସର୍ବ ବିଷୟ ଭୋଗ କର। ନିତ୍ୟ ପ୍ରକାଶ ନିତ୍ୟ ଦେହି ବିଷୟ ବାଧା ନ ଲାଗଇ। 16,000 ତୋର ମଣି ତୋ ମନ ନ ପାରିଲେ ଜାଣି। ବିବିଧ କାମ ପୁଷ୍ପ ସରେ କଟାକ୍ଷ ଭ୍ରୁଭଙ୍ଗୀ ବିକାରେ। ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖ ଧାମ। ତୋର ଅମୃତ କଥାମୟେ ସଂସାରେ ନଦୀ ରୂପେ ବହେ। ତୋ ପାଦ ନିରସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟ ବେଦୀ। ବଳେ ତ୍ରୈଲୋକ୍ୟ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ। ଏ ଦୁଇ ନଦୀ ମଧ୍ୟ ସ୍ନାନ ଯେ କରେ ଧନ୍ୟତା ଜୀବନ। ନିଜ ଭୁବନେ ବସି ପ୍ରାଣୀ ଯେ ନିତ୍ୟ ତୁମ୍ଭ କଥା ଶୁଣି। ନିର୍ମଳ କରି ବୁଦ୍ଧି ମନ ଯେ କରେ କଥା ମୃତେ ସ୍ନାନ। ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ବଳେ। ତୋଷେ କରନ୍ତି ଜଳପାନ ତୁଣ୍ଡେ ଉଚ୍ଚାରି ତୁମ ନାମ। ଏମତେ ବେନି ନଦୀ ମଧ୍ୟ ଯେ ସ୍ନାନ କରନ୍ତି ଆନନ୍ଦେ। ଧରନ୍ତି ଦୁଃଖ ସୁଖ ଦେଇ ତୋ ମାୟା ତାକୁ ନ ଲାଗଇ। ଏମନ୍ତ ନାନା ସ୍ତୁତି ଭଣି ଦେବେ ନ ମିଳେ ଚକ୍ରପାଣି। ଶୂନ୍ୟ ମଣ୍ଡଳେ ଦେବେ ଥାଇ ଜୟ ଶବଦ ତୁଣ୍ଡେ ଗାଇ। ବ୍ରହ୍ମବାଚ ଏ କୃଷ୍ଣକୁ ବନ୍ଦୀ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥୀ। ବାସବ ଆଦି ଦିଗପାଳେ ମିଳିଲେ ତୋର ପାଦ ମୂଳେ। ତାହାଙ୍କ ରକ୍ଷା ଅର୍ଥେ ହରି ଦେବକୀ ଗର୍ଭେ ଅବତରୀ। ବିନାଶୀ ଅନେକ ଅସୁର ହରିଲ ଅବ ନିରଭାର। ହେ ଦେବ ଦେବ ଜଗନ୍ନାଥ ହେ ଋଷିକେଶ ପରମାର୍ଥ। ଗୋବିନ୍ଦ କୃଷ୍ଣ ଦାମୋଦର ହରିଲ ଅବ ନିରଭାର। ଦେବଙ୍କ ବାକ୍ୟ ଉପଦେଶେ ଆଉ ତ ଭାର ନାହିଁ ଶେଷେ। ତୁଷ୍ଟ ସଂହାରୀ ସାଧୁ କୁଳେ ଧର୍ମ ଆରୋପିଲେ ନିଶ୍ଚଳେ। ଧରଣୀ ସଙ୍କଟୁ ଧରି ତୋ ଯଶ ସର୍ବଦିଗେ ପୁରୀ। ଯାଦବ ମଧ୍ୟ ଦେହ ଧରି ମର୍ତ୍ତ୍ୟ ଅଦ୍ଭୁତ କର୍ମ କରି। ସମ୍ଭବି ଭୁବନ ମଣ୍ଡଳେ ଯେ ଅବା କଲ କ୍ଷିତି ତଳେ। ସେ କଳି କଳୁଷ ନାଶନ ଯେ ମୁଖେ କରିବେ କୀର୍ତ୍ତନ। ସେ ଜନ୍ମ ମଧ୍ୟ ପୁଣ୍ୟ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ। ଶତ ଅଧିକ 25 ତୋର ପୁରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ। ଯାଦବ ବଂଶେ ମହି ତଳେ ମରିବେ ବିପ୍ର ଶାପ ଫଳେ। ତୁ ନାଥ ଜ୍ଞାନ ଧ୍ୟାନେଶ୍ୱର ଯଦି ହୁଅଇ ବାଞ୍ଛା ତୋର। ଆମ୍ଭର ବାକ୍ୟ ଅନୁସରି ଭୋ ନାଥ ଚଳ ନିଜ ପୁରୀ। ଆମ୍ଭେ ଯେ ତୁମ୍ଭର କିଙ୍କର ତୁ ନାଥ ଜୀବନ ଆମ୍ଭର। ତୋର ଗୋଚରେ ଜ୍ଞାନ ଦୀକ୍ଷା ଶରଣ ଗଲୁ କର ରକ୍ଷା। ଶ୍ରୀ ଭଗବାନ ବାଚ ଏ ବ୍ରହ୍ମା ବଚନେ ଅବଧାନ ବୋଇଲେ ଦେବକୀ ନନ୍ଦନ। ଗଭୀର ନାଦେ ଦାମୋଦର ବୋଲନ୍ତି ଶୁଣ ବେଦବର। ତୁମ୍ଭ ବଚନେ ଅବତରି ମର୍ତ୍ତ୍ୟେ ମାନବ ଦେହ ଧରି। ଅବନିଭାର କଲୁ ଶେଷ କେବଳ ହୋଇଲା ଉଶ୍ୱାସ। ଏ ଯଦୁବଂଶ ବାହୁବଳେ ବ୍ରହ୍ମାଣ୍ଡ ଆଚ୍ଛା ଦିବେଳେ। ଏହାକୁ ସଂହାର ନ କରି ଯେବେ ମୁଁ ଯିବି ନିଜ ପୁରୀ। ତେବେ ଯାଦବ ବଳ ତ୍ରାସେ ଲୋକେ ନଥିବେ ଦଶ ଦିଶେ। ମୁହିଁ ବିନାଶୀ ଦୁଷ୍ଟ ବଳ ଧରଣୀ କରିବି କୁଶଳ। ଏବେ ମୁଁ ନିଜ ବଂଶ ମାରି ସଙ୍କଟୁ ପୃଥିବୀ ଉଧରି। ତେବେ ମୁଁ ଯିବି ନିଜ ସ୍ଥାନେ ଏମନ୍ତ କୃଷ୍ଣର ବଚନେ। ଶ୍ରୀ ଶୁକବାଚ ଏ ବ୍ରହ୍ମାଦି ସର୍ବଦେବଗଣେ ନମିଲେ ଗୋବିନ୍ଦ ଚରଣେ। କୃଷ୍ଣ ବଚନ ଶିରେ ଧରି ଗଲେ ସେ ଯେ ଯାହାର ପୁରୀ। ଏବେ ଅଶୁଣ ନରପତି ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଛନ୍ନ ଦିଶେ ଘୋର ଅଦ୍ଭୁତ ଯଦୁବଂଶେ। ଉତ୍ପାତ ଦିଶେ ନିରନ୍ତରେ ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖି ଚକିତ ଚକ୍ର ପାଣି ପୁଛନ୍ତି ବୁଧ ଜନେ ଆଣି। ଦେଖ ଉତ୍ପାତ ଘୋର ନାଦ କିଅ ବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ସାପ କୋପା ନଳେ ନିଶ୍ଚେ ଦହିବ ଯଦୁକୁଳେ। ସେ ବିପ୍ର ସାପ କ୍ଷୟ ଅର୍ଥେ ଉପାୟ ନ ଦେଖି ପ୍ରଶସ୍ତେ। ଏଣେ ଦ୍ୱାରକା ପୁରେ ବାସ ଆମ୍ଭର ନୁହଁଇ ବିଶ୍ୱାସ। ପ୍ରଭାତ ତୀର୍ଥେ ଚାଲ ଯିବା ଜଇଁ ସକଳ ତୀର୍ଥ ସେବା। ଦଣ୍ଡେ ବିଳମ୍ବ ନ କର ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଲନ୍ତି ଚକ୍ର ପାଣି ଆମ୍ଭେ ପୁରାଣେ ଅଛୁ ଶୁଣି। ବ୍ରାହ୍ମଣ ସାପେ ଚନ୍ଦ୍ର ଅଙ୍ଗେ ବାଧିଲା ରାଜ ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମବାକ୍ୟେ ଗଲା ପ୍ରବାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ ବ୍ରାହ୍ମଣେ ଦେବା ମହାଦାନ। ପିତୃତୋଷିବା ପିଣ୍ଡ ଦାନେ ବିପ୍ରେ ଭୁଞ୍ଜାଇ ମିଷ୍ଟ ଅର୍ଣ୍ଣେ। ଅମୂଲ୍ୟ ରତ୍ନ ବିପ୍ରେ ଦେଇ ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଧନ ଦେବା ନିରତେ ଚରଣ ସେବିବା। ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହି ତଳେ। ବିପ୍ରଙ୍କ ମନ ତୋଷ କରି ଆମ୍ଭେ ବା ବିପ୍ର ସାପୁ ତରି। ଦାନେ ସକଳ ବଶ କରି ନାବେ ଯେସନେ ସିନ୍ଧୁ ତରି। ହେମନ୍ତ କୃଷ୍ଣ ବାକ୍ୟ ଶୁଣି ସକଳ ବୁଧେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି ତୀର୍ଥ ଗମନ ମନେ ଧରି।
ରଥ ଶକଟ ଗଜ ବାଜି ଯେ ଯାହା ଅନୁରୂପେ ସାଜି ଧନୁ ଖଡ଼ଗ ଆଦି କରି ସମସ୍ତ ଅସ୍ତ୍ର ଶସ୍ତ୍ର ଧରି ସଜ ହୋଇଲେ ତୋଷ ମନେ ଗୋବିନ୍ଦ ତୀର୍ଥ ହନୁମାନେ। ଉଦ୍ଧବ ଦେଖି ତାର ମନେ ଜାଣିଲା କୃଷ୍ଣର ବଚନେ ଅଦ୍ଭୁତ ଭୟଙ୍କର ଚାହିଁ ଚକିତେ ଚିତ୍ତେ ବିଚାରଇ ବ୍ରାହ୍ମଣ ସାପେ ଯଦୁବଂଶ ଅବଶ୍ୟ ବେଗେ ଜୀବନାଶ ମାୟାର ଯୋଗେ କୃଷ୍ଣ ରାମ ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ହେମନ୍ତ ବିଚାରିବେନି ଲୋଚନୁ ଝରେ ବାରି କାନ୍ଦେ କୃଷ୍ଣର ସନ୍ନିଧାନେ ଗୁପତେ ଆତ୍ମା ବିଦ୍ୟମାନେ। ଉଦ୍ଧବ ବାଚ ଏ କୃଷ୍ଣ ଚରଣ ଧରି କରେ ଉଦ୍ଧବ କହେ ଶୋକ ଭରେ ତୁ ଦେବ ଦେବ ନିରଞ୍ଜନ ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ କୁଳ କି ସଂହାରିବୁ ତୁ ହି ହେମନ୍ତ ପ୍ରାୟ ମୋମଣଇ ତୁଜେ ବୋଲାଉ ଭଗବାନ ନ କରୁ ବିପ୍ରସାପହାନ ତୁ କାଳ ରୂପୀ ମାୟାଧର ଏ ରୂପ କରିବୁ ଅନ୍ତର ଏ ନର ଲୋକ ଛାଡ଼ି ହରି ନିଶ୍ଚୟ ଯିବୁ ନିଜ ପୁରୀ ତୋହର ଭୟ ଚରଣ ପରମ ମଙ୍ଗଳ କାରଣ ସେପାଦେ ମନ ମୋର ଜଡ଼ି ତିଳେ ନ ପାରଇ ଛାଡ଼ି ସେପାଦେ ପଶିଲି ଶରଣ ମୋତେ ନ ଛାଡ଼ ନାରାୟଣ ତୋର ଚରିତ ସୁଧା ପାନ ଯେ କରେ ଶ୍ରବଣ କୀର୍ତ୍ତନ ଭାବେ ଅମୃତ ପାନ କରେ ସକଳ କର୍ମ ଯେ ପାର୍ଶ୍ୱରେ ମାର୍ଜନ ସୁଗନ୍ଧ ଲେପନ ଆସନେ ଭୋଜନେ ଶୟନେ ସଙ୍ଗୁ ନ ଛାଡ଼ ପ୍ରଭୁ ମୋତେ ମୁଁ ଏବେ ନ ଦେଖିଲେ ତୋତେ କେମତେ ଧରିବି ଜୀବନ ହୋଇବ ଦଶ ଦିଗ ଶୂନ୍ୟ ତୋହର ଅଙ୍ଗ ଉପହାର ଶରୀରେ ଭୂଷଣ ମୋହର ଗନ୍ଧ ଚନ୍ଦନ ମାଳା ଯେତେ ଭୁଞ୍ଜଇ ତୋର ଭୋଗ ଅନ୍ତେ ତୋର ନିର୍ମାଲ୍ୟ ନିତ୍ୟ ଖାଇ ତୋରୂପ ନୟନେ ଦେଖଇ ତୁଜେ ମୋହର ପ୍ରାଣବନ୍ଧୁ ଉଧର ତୋର ମାୟା ସିନ୍ଧୁ ତୁନାଥ ଶରଣ ସୋଦର ତୋର ସଙ୍ଗତେ ମୋତେ କର ଯେ ପ୍ରାଣୀ ଦିଗମ୍ବର ହୋଇ ଭ୍ରମେ ସନ୍ନ୍ୟାସ ଦେହ ବଇ ଇନ୍ଦ୍ରିୟ ଗଣେ ଦୃଢ଼େ ଛନ୍ଦି ମନ ପବନ ହୃଦେ ରୁନ୍ଦି ବ୍ରହ୍ମଚିନ୍ତଇ ଅବିରତେ ନିରହଙ୍କାର ଶୁଦ୍ଧ ଚିତ୍ତେ ତପକଷଣ ସହେ ନିତ୍ୟ ନିର୍ମଳ ମତି ହୃଦରେ ତମ୍ ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି ଲଭଇ ବ୍ରହ୍ମଜ୍ଞାନ ଗତି ତୋର ଅମୃତ ରସବାଣୀ ନିରତେ ଶ୍ରବଣେ ଯେ ଶୁଣି ତୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ ତୋହର ପାଦେ ଯାର ମନ ସେ ପ୍ରାଣୀ ଭକତ ପ୍ରଧାନ ହେମନ୍ତେ ଉଦ୍ଧବ ବଚନେ ନିବେଦି କୃଷ୍ଣ ସନ୍ନିଧାନେ ଉଦ୍ଧବ କହେ ପୁଣ ପୁଣ ସ୍ୱାମୀର ଯେତେ ଭାବ ଗୁଣ ଶ୍ରୀ ଏକାଦଶ ଭାଗବତ ଶୁକ କହନ୍ତି ଜ୍ଞାନ ତୋତମ ଅମୃତ ରସମୟ ବାଣୀ ଶୁଣି ତରିବେ ସର୍ବ ପ୍ରାଣୀ ସିଦ୍ଧ ସଙ୍ଗତେ ମନୋରଥ କହଇ ଦାସ ଜଗନ୍ନାଥ ଶ୍ରୀମଦ ଭାଗବତେ ମହାପୁରାଣେ ପାରଣାମହସ୍ୟାମ୍ संहितायां वयासिक्याम् एकादश स्कंदे देवस्तुति वर्णने उद्धव विलापे नाम सप्तमोऽध्याय। बोलानंदे कवार हरि हरि बोल।